ଅଞ୍ଜଳିଙ୍କ ମାଙ୍କ କଥା କୁହନ୍ତୁ, ଦିଲ୍ଲୀବାସୀଙ୍କ କଥା କୁହନ୍ତୁ, ସୁଲତାନପୁରବାସୀଙ୍କ କଥା କୁହନ୍ତୁ, ସମସ୍ତେ ଏଇ କଥାକୁ ଦୃଢ ନିନ୍ଦା କରିଛନ୍ତି। ଇଭିନ୍ ଗୃହ ମନ୍ତ୍ରାଳୟ ମଧ୍ୟ ଏହାକୁ ସିରିୟସଲି ନେଇଥିଲା। ଯେମିତିକି ଆପଣ ଜାଣିଥିବେ, ପ୍ରଥମ ଦିନରୁ ହିଁ ଗୃହମନ୍ତ୍ରୀ ଅମିତ ଶାହ ଇଏ ଘଟଣା ଉପରେ ନଜର ରଖିଥିଲେ ଏବଂ ରିପୋର୍ଟ ମଧ୍ୟ ମଗାଯାଇଥିଲା ଏବଂ ଡିଟେଲ ରିପୋର୍ଟ ସେ ମାଗିଥିଲେ। କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ଗୃହ ମନ୍ତ୍ରାଳୟକୁ ଆଜି ରିପୋର୍ଟ ଦେଇପାରନ୍ତି ଆଇପିଏସ୍ ସାଲିନ ସିଂ, ଯିଏକି ସ୍ପେଶାଲ କମିଶନର ଅଛନ୍ତି ୟୁଡବ୍ଲ୍ୟୁର, ନିଶ୍ଚିତ ଭାବେ ସେ ଆଜି ଏକ ପ୍ରାଇମେରୀ ରିପୋର୍ଟ ଦେଇପାରନ୍ତି କମଳାକାନ୍ତ, ଯେହେତୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ ହୁଏତ କିଛି ସମୟ ସେ ମାଗିପାରନ୍ତି ଗୃହ ମନ୍ତ୍ରାଳୟକୁ। କାହିଁକିନା ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ଆପଣଙ୍କୁ ଚାର୍ଜସିଟ୍ ଯେତେବେଳେ ସେ ଗୋଟେ ପ୍ରକାର ପ୍ରିପେୟାର କରିଦେବେ ସେତେବେଳେ ହୁଏତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇପାରନ୍ତି। କିନ୍ତୁ ଆଜି ନୋ ଡାଉଟ୍ ଗତକାଲି ଦେଖିବେ ଯୋଉ ରହିଛନ୍ତି ଦିଲ୍ଲୀ ପୋଲିସ କମିଶନର, ସିଏ ନିଜେ ମଧ୍ୟ ଯାଇଥିଲେ ଗୃହ ମନ୍ତ୍ରାଳୟକୁ, ଅମିତ ଶାହଙ୍କ ସହିତ ଦୀର୍ଘ ସମୟ ଧରି ସେ ଆଲୋଚନା କରିଥିଲେ। ଘଟଣାକୁ ଯେତେ ସିରିୟସଲି ନିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ସେହି ଅନୁସାରେ ସିରିୟସଲି ମଧ୍ୟ ଯାଞ୍ଚ କରାଯାଉଛି। କାହିଁକିନା ତିନି ଦିନ ଯୋଉ ରିମାଣ୍ଡ ଯେମିତିକି ଆପଣ କହୁଛନ୍ତି, କୋର୍ଟରେ ତାଙ୍କୁ ଆଜି ପ୍ରଡ୍ୟୁସ୍ କରାଯିବ, କୋର୍ଟରେ ପ୍ରଡ୍ୟୁସ୍ କରିକି ନୋ ଡାଉଟ୍ ପୋଲିସ ଆହୁରି ଅଧିକ ଦିନ ତାଙ୍କୁ ରିମାଣ୍ଡ ପାଇଁ ଦାବି କରିବ, ହୁଏତ 5 ଦିନିଆ କି 7 ଦିନିଆ ରିମାଣ୍ଡ ପାଇଁ ଦାବି କରିପାରେ। କାହିଁକିନା ଏଇ ଘଟଣାକୁ ଯେତେ ସିରିୟସଲି ନେଇଛି, ଗତକାଲି ମଧ୍ୟ ଯୋଉ ତାଙ୍କର ସାଙ୍ଗ ଯିଏକି ତାଙ୍କ ସହିତ ଥିଲେ ଅଞ୍ଜଳିଙ୍କ ସହିତ, ତାଙ୍କର ମଧ୍ୟ ଗୋଟେ ପ୍ରକାର ପ୍ରାଇମେରୀ ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଏବଂ ତାଙ୍କର ଷ୍ଟେଟମେଣ୍ଟ ଆଧାରରେ ହିଁ ଆଜି କୋର୍ଟରେ ତଥ୍ୟ ରଖାଯିବ ଦିଲ୍ଲୀ ପୋଲିସ ପକ୍ଷରୁ, ଏବଂ ସେହି ତଥ୍ୟ ଆଧାରରେ ହିଁ ସେମାନେ ଅଧିକ ଦିନ ରିମାଣ୍ଡ ଦାବି କରିବେ। କାହିଁକିନା ଯେହେତୁ 5 ଜଣ ଗିରଫ ହେଇସାରିଛନ୍ତି, ଅଲରେଡି ଗୋଟେ ପ୍ରକାର ପୋଲିସ ପାଖରେ ସବୁ ପ୍ରକାର ପ୍ରମାଣ ଲାଗିସାରିଛି, ଯଦି ଆପଣ କହିବେ ନାଇଁ ସବୁ ପ୍ରକାର ପ୍ରମାଣ ପୋଲିସ ପାଖରେ ରହିଛି, ସିସିଟିଭି ଫୁଟେଜ କଥା କୁହନ୍ତୁ ବା ସେଇ ଯୋଉ ଲୋକେସନ ଦେଇ ଯାଇଥିଲେ ସେ ସବୁ ଲୋକେସନକୁ ମଧ୍ୟ ପୋଲିସ ଟ୍ରାକ୍ କରିସାରିଛି। ନିଜେ ସାଲିନ ସିଂ ଯାଇଛନ୍ତି ସ୍ପଟ ଭିଜିଟ୍ରେ, ନିଜେ ସବୁ ସ୍ପଟକୁ ସେ ତନ୍ନତନ କରି ଯାଞ୍ଚ କରିଛନ୍ତି। ଆଉ ଯୋଉ କଥା ଆପଣ କହୁଥିଲେ ଫରେନ୍ସିକ୍ ରିପୋର୍ଟ, ନିଶ୍ଚିତ ଭାବେ ଫରେନ୍ସିକ୍ ରିପୋର୍ଟ ଆଜି ପୋଲିସ ହାତ ଲାଗିପାରେ ଏବଂ ସେଥିରୁ ଆହୁରି ଅନେକ କଥା ସାମ୍ନାକୁ ଆସିବ। ଯେ ଯେମିତିକି ତାଙ୍କ ସାଙ୍ଗ କହୁଥିଲେ ଯେ ସେ ବହୁତ ଜୋରରେ ଚିତ୍କାର କରିଥିଲେ, କିନ୍ତୁ ଗାଡ଼ିଟିକୁ ସେମାନେ ଯଦି ହୁଏତ ରଖିଦେଇଥାନ୍ତେ ହୁଏତ ତାଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା। ତେଣୁ ଅନେକ କଥାରୁ ଆଉ ଟିକେ ହୁଏତ ପର୍ଦା ଆସିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କମଳାକାନ୍ତ, ଯୋଉ ପ୍ରାଇମେରୀ ରିପୋର୍ଟ ଆସି ଯୋଉଥିରେ କୁହାଯାଉଛି, ପୋଲିସ ପକ୍ଷରୁ ମଧ୍ୟ ପ୍ରଥମରୁ କୁହାଯାଇଥିଲା ଯେ ତାଙ୍କୁ ଦୁଷ୍କର୍ମ କରାଯାଇ ନାହିଁ। ୟା ଉପରେ ତାଙ୍କ ପୁରା ପରିବାରର ନଜର ରହିଛି, ପୁରା ପରିବାର ଡିମାଣ୍ଡ କରୁଛନ୍ତି ଯେ ଏକ ନିରପେକ୍ଷ ତଦନ୍ତ ହଉ। ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପେଶାଲ ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଦିଲ୍ଲୀ ପୋଲିସ ପକ୍ଷରୁ। ନୋ ଡାଉଟ୍ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଗଲା ପରେ ପୋଲିସର କଣ ଦାବି ରହୁଛି, ପୋଲିସ ଆଉ କେତେ ଦିନ ରିମାଣ୍ଡରେ ନେଉଛି, ଏବଂ ଯୋଉ ପ୍ରାଇମେରୀ ରିପୋର୍ଟ ଦେଉଛନ୍ତି ନା ପୂର୍ଣ୍ଣାଙ୍ଗ ରିପୋର୍ଟ ସାଲିନ ସିଂ ପ୍ରସ୍ତୁତ କରିସାରିଛନ୍ତି ଗୃହ ମନ୍ତ୍ରାଳୟକୁ ଦେବେ, ଇଏ ସବୁ କଥା ଉପରେ ଆଜି ନିଶ୍ଚିତ ଭାବେ ନଜର ରହିବ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।